ଖୋଳିବା ପାଇଁ ସରକାରଙ୍କ ପ୍ରଥମ ପଦକ୍ଷେପ। ନୂଆ ସରକାରଙ୍କ ଅମଳରେ ଗଠନ ହେଲା ନୂଆ କମିଟି। ରତ୍ନଭଣ୍ଡାର ଖୋଲିବା ପାଇଁ ଜୁଲାଇ 6 ରେ କମିଟିର ପ୍ରଥମ ବୈଠକ। ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲିବ ତ ବୋଲି ପ୍ରଶ୍ନ। ନୂଆ ସରକାରଙ୍କ ଅମଳରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ କମିଟି ଗଠନ କରିବା ସହ ଜୁଲାଇ 6 ରେ ପ୍ରଥମ ବୈଠକ ମଧ୍ୟ ହେଉଛି। 1978 ମସିହା ପରେ ପୁଣି ଥରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ତେବେ 2018 ମସିହାରେ ତତ୍କାଳୀନ ବିଜେଡି ସରକାର ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରିଥିଲେ ବି ପ୍ରଥମ ଭଣ୍ଡାର ଯାଇ ଖୋଲିଥିଲେ, ଆଉ ଦ୍ୱିତୀୟ ଭଣ୍ଡାରର ଚାବି ହଜି ଯାଇଥିବା କୁହାଯାଇଥିଲା। ବାଦ ବିବାଦ ପରେ ଡୁପ୍ଲିକେଟ୍ ଚାବି ଥିବା କହିଥିଲେ ସରକାର। ହେଲେ ଡୁପ୍ଲିକେଟ୍ ଚାବିରେ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲିବାକୁ ଆଗେଇ ନଥିଲେ ସରକାର। ସେଇଠୁ ହିଁ ରହିଯାଇଥିଲା ରତ୍ନଭଣ୍ଡାର ଖୋଲିବା ଅଭିଯାନ। ଏବେ ନୂଆ ସରକାର ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବାକୁ ଯାଉଛନ୍ତି। ତେବେ ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲିବ କି ବୋଲି ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଶନିବାରର ବୈଠକରେ ଆଲୋଚନା କରାଯିବ ବୋଲି କମିଟି ସଦସ୍ୟ କହିଛନ୍ତି। 2018 ପ୍ରଥମ ରତ୍ନଭଣ୍ଡାର ଖୋଲାଗଲା, ଦ୍ୱିତୀୟ ରକ୍ତଭଣ୍ଡାର ଖୋଲିଲା ବେଳକୁ ସେତେବେଳେ ସେ ଚାବିଟା ମିଳିନଥିଲା, ତା ଭିତରେ ହଜିଗଲା, କୋର୍ଟ ରହିଥିଲା। ତତ୍କାଳୀନ ଜିଲ୍ଲାପାଳ, ମୋର ଯେତିକି ମନେ ଅଛି, ତତ୍କାଳୀନ ଜିଲ୍ଲାପାଳ ଗୋଟେ କହିଲେ ଗୋଟେ ଏନଭଲ ଭିତରେ ଗୋଟେ ଡୁପ୍ଲିକେଟ୍ ଚାବି ଅଛି। ସେ ମଧ୍ୟ ବହୁତ ସନ୍ଦେହ ଘରକୁ ଆସିଲା, ଏଇଟା ପ୍ରକୃତରେ ବାସ୍ତବରେ ଡୁପ୍ଲିକେଟ୍ ଚାବି ନା ଏଇଟା ବନାଯାଇଛି, ସେ ବିଷୟରେ ନିର୍ଦ୍ଦିଷ୍ଟ କିଛି ପନ୍ଥା ନିର୍ଦ୍ଧାରଣ କରାଯାଉ, ପ୍ରକୃତ ଏଇଟା ଠିକ୍ ଚାବି କି ନାହିଁ ଗଲା। ତା ଦ୍ୱିତୀୟ କଥା ହେଲା, 2018 ମସିହାରେ ଯେଉଁ ପ୍ରଥମ ଖୋଲା ହେଇକି ଦ୍ୱିତୀୟ ଖୋଲିଲା ବେଳକୁ ଚାବିଟା ହଜିଲା, ତାପରେ ସେତେବେଳେ ସେଇଟା ବନ୍ଦ ରହିଲା। ତାପରେ ରତ୍ନଭଣ୍ଡାରର ସ୍ଥିତି ସ୍କାନିଂ ଦ୍ୱାରା, ଆଉଟସାଇଡ୍ ସ୍କାନିଂ ଦ୍ୱାରା ତାକୁ ଦେଖାଯାଇଛି, ସେ କେଉଁ ଫାଟ ଅଛି। ତାପରେ ଯେଉଁମାନେ ପ୍ରଥମେ ଯାଇଥିଲେ ଦେଖିଥିଲେ ଦୁଇଟା ବଡ଼ ହୋଲ୍ ଅଛି, ସେ ହୋଲ୍ ଭିତରୁ କିଛି କିଛି ଶବ୍ଦ ବାହାରୁଛି। ସେ ଯାହା ହଉ ଖୋଲା ହେଲା ପରେ ତା ଭିତରେ ଦେଖିଲେ କ'ଣ କ'ଣ ବାସ୍ତବ ସ୍ଥିତି ସେଇଟା ନିଶ୍ଚିତ ଭାବେ ଜଣାପଡ଼ିବ। ଏପଟେ ରତ୍ନଭଣ୍ଡାର ଖୋଲିବା ପାଇଁ ଶନିବାର ଦିନ ଜଗନ୍ନାଥ ସମ୍ମିଳନୀ କକ୍ଷରେ ପ୍ରଥମ ବୈଠକ ବସିବ। ଭଣ୍ଡାର ଖୋଲିବା ପରେ ଗଣତି ଓ ମଣତି ନେଇ ବୈଠକରେ ନିଷ୍ପତ୍ତି ହେବ। ଭିତର ଓ ବାହାର ରତ୍ନଭଣ୍ଡାର ଗହଣାକୁ କାଢ଼ି ସୁରକ୍ଷାରେ ରଖିବା ବଡ଼ କାମ ହେବ। ଏହାପରେ ଯାଇ ଭିତର ରତ୍ନଭଣ୍ଡାର ଖୋଲିବା ଲାଗି ପଦକ୍ଷେପ ନିଆଯିବ ବୋଲି ଅନ୍ୟତମ ସଦସ୍ୟ କହିଛନ୍ତି। ଯାହା ପ୍ରତ୍ୟେକ ପର୍ବପର୍ବାଣୀର ଯେଉଁ ଅଳଙ୍କାର ଅଛି, ସେଇ ଅଳଙ୍କାର ହେଉଛି ଯେହେତୁ ଆଗ ରତ୍ନଭଣ୍ଡାରର ଅଛି, ତାକୁ ପ୍ରଥମେ ଆଗ ସୁରକ୍ଷିତ ଆମେ ନିର୍ଦ୍ଦିଷ୍ଟ ଜାଗା ଦେଖି ମନ୍ଦିରର ସେ ଜାଗାକୁ ଆମେ ତାକୁ ସୁରକ୍ଷିତ ରଖିବୁ। ସୁରକ୍ଷିତ ରଖିଲା ପରେ ଭିତର ରତ୍ନଭଣ୍ଡାର ଖୋଲିବା କଥା ଚିନ୍ତା କରିବୁ, ଆଉ ବାହାର ରତ୍ନ ମଧ୍ୟ ଅଳଙ୍କାର ଯାହାକି ସୁନା ବେଶଠୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀରେ ଆବଶ୍ୟକ ପଡ଼େ, ତାହାର ପ୍ରଥମେ ସୁରକ୍ଷା ଦେଲା ପରେ ଭିତର ରତ୍ନଭଣ୍ଡାର ପାଇଁ ଆମେ ଚେଷ୍ଟା କରିବୁ ବୋଲି ଆମେ ହଜିଯାଇଥିବା ଚାବି ବଦଳରେ ଡୁପ୍ଲିକେଟ୍ ଚାବି 2018 ମସିହାରୁ ମିଳିଥିଲେ ବି ଏଥିରେ ରତ୍ନଭଣ୍ଡାର ତାଲା ଖୋଲୁଛି କି ନାହିଁ ତାର ପରୀକ୍ଷା ହୋଇନାହିଁ, ତେଣୁ ତାହା ରତ୍ନଭଣ୍ଡାର ଚାବି କି ନୁହେଁ। ରତ୍ନଭଣ୍ଡାର ଚାବି ହୋଇନଥିଲେ ସେପରି ସ୍ଥଳେ ତାଲା କିଭଳି ଭଙ୍ଗାଯିବ ସେ ଉପରେ ବି ଜଗନ୍ନାଥ ପ୍ରେମୀଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।